ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଫାଷ୍ଟ ବ୍ଲଗ୍ ବନାଉଛି ଆଉ ଫାଷ୍ଟ ବ୍ଲଗ୍ରେ ମୋର ବର୍ଷା ହେଇଯାଇଛି। ମୁଁ ଏବେ ସକାଳ 5ଟାରୁ, ଏବେ ଟିକେ ଅନ୍ଧାର ଅଛି, ଦେଖିପାରୁଥିବେ, ସକାଳ 5ଟା ହେଇଛି ଏବେ। ଅନ୍ଧାରରେ ମୁଁ କାଲି ଗାଡ଼ି ଖରାପ ହେଇଯାଇଥିଲା, ଆମ ଶଙ୍କର ଭାଇକି ଗାଡ଼ି ଦେଇଥିଲି ଗ୍ୟାରେଜରେ। ଗାଡ଼ି ଏବେ ଆଣିବାକୁ ଯାଉଛି। 3 କିଲୋମିଟର ଏବେ ଚାଲି ଚାଲି ଯିବାକୁ ପଡ଼ିବ। ଏବେ ବର୍ତ୍ତମାନ ଅଛି ପିୟୁଷ ପଏଣ୍ଟରେ, ଦେଖିପାରୁଥିବେ। ଏଇଟା ହେଉଛି ସୁରତର ପିୟୁଷ ପଏଣ୍ଟ। ପିୟୁଷ ପଏଣ୍ଟରେ ଅଛି ମୁଁ ଏବେ। ବର୍ତ୍ତମାନ ପୋଲିସ କଲୋନୀ ଯିବାକୁ ପଡ଼ିବ ମୋତେ ଏବେ। ଆଉ ବର୍ଷା ବି ଜୋରିଆ ହେଉଛି ସକାଳୁ ସକାଳୁ। ମୁଁ ଫାଷ୍ଟ ବ୍ଲଗ୍ ବନାଉଥିଲି, ଆଜି ମୋର ଫାଷ୍ଟ ଦିନ, ବର୍ଷା ହେଇଗଲା। ଟିକେ ଦୁଃଖ ଲାଗିଲା। ମୁଁ ବ୍ଲଗ୍ଟା ପୁରା ବରାବର ବନେଇବି ବୋଲି ଭାବିଥିଲି। କିଛି ଦୁଃଖ ନାହିଁ, ବର୍ଷା ତ ହେଲା। ଆଉ ମୋବାଇଲରେ ପାଣି ପଡ଼ିବ, କିଛି ଅସୁବିଧା ହେବନି, ମୋବାଇଲ ୱାଟର ପ୍ରୁଫ୍। କିନ୍ତୁ କ୍ୟାମେରାରେ ଟିକେ ପାଣି ପଡ଼ିଲେ କ୍ଲିୟର ଆସୁନି। ଇଏ ହେଲା ଆମର ପିୟୁଷ ପଏଣ୍ଟ ଆଉ ମୁଁ ଏବେ ଯାଉଛି ପୋଲିସ କଲୋନୀ। ଏଠୁ ପୋଲିସ କଲୋନୀ ଚାଲି ଚାଲି ଯିବାକୁ ପଡ଼ିବ। ଅତି କମ୍ରେ 2 କିଲୋମିଟର ଯିବାକୁ ପଡ଼ିବ ଏବେ ଚାଲି ଚାଲି। ଦେଖିପାରୁଥିବେ, ପୁରା ସିଧା ରୋଡ଼ ଯାଉଛି ପୋଲିସ କଲୋନୀ। ମୁଁ ଏବେ ବର୍ତ୍ତମାନ ଚାଲି ଚାଲି ଯାଉଛି। ଆଉ ମାନେ ଏବେ ପୁରା ଅନ୍ଧାର ଅଛି ଏବେ ସୁରାଟରେ। ଗାଁରେ ବି ସକାଳ 5ଟା ଯାହା ବି ସୂର୍ଯ୍ୟ ଦେଖାଯାଉଛି, ଏଇଟା ଆମର ସୂର୍ଯ୍ୟ ଦେଖାଯାଉନି। ସକାଳ 7ଟା 8ଟା ହେଲେ ଦେଖାଯାଉଛି, ଦେଖିପାରୁଥିବେ ଭାଇମାନେ, ଦେଖିପାରୁଥିବେ। ଏତେ ଜୋରରେ ବର୍ଷା ହେଲା ଯେ ଗୋଟେ ପିଣ୍ଡାଟାରେ ଏବେ ଛିଡ଼ା ହେଇଛି ଏ ସାଇଡ଼୍ରେ। ବହୁତ ବର୍ଷା ଏବେ ଜୋରିଆ ହେଉଛି, ସେଇଟା ପାଇଁ ଏବେ ପିଣ୍ଡାକୁ ଚଢ଼ି ପଡ଼ିଛି। ମୋତେ ଆହୁରି 2 କିଲୋମିଟର ଦୂରକୁ ଯିବାକୁ ପଡ଼ିବ, କିନ୍ତୁ ବର୍ଷା ଜୋରରେ ହେଉଛି। ବର୍ଷା କମିଲେ ମୁଁ ଯିବି ପୋଲିସ କଲୋନୀ। ପୋଲିସ କଲୋନୀରୁ ଗାଡ଼ି ଯାଇକି ମୋତେ ଆଣିବାକୁ ପଡ଼ିବ। ମୋ ବାଇକ୍ ଖରାପ ହେଇଯାଇଛି। ଆଉ ମାନେ ସକାଳୁ ସକାଳୁ ଏତେ ବର୍ଷା କଲା ଯେ ମାନେ ଆହୁରି କାମକୁ ଯିବାର ଅଛି ଦିନ ଯାହା। କାଲି ବି ବର୍ଷା କରିଥିଲା ଆଉ ଏବେ ବି ବର୍ଷା କରୁଛି। କାମକୁ କେମିତି ଯିବୁ ବୋଲି ଭାବୁଛି। ଏବେ ଜଲ୍ଦି ଯାଇକି ଗାଡ଼ି ଆଣିଲେ ମୋତେ କାମକୁ ବି ଯିବାକୁ ପଡ଼ିବ। ସେଇଟା ପାଇଁ ଜଲ୍ଦି ଆସିଥିଲି ଯେ ସକାଳୁ ସକାଳୁ 4ଟା ରାତିରୁ ଉଠିକିରି 5ଟାକୁ ଆସିଥିଲି, ଗାଡ଼ି ଜଲ୍ଦି ଯାଇକି ଧରିକି ଆସିବି ବୋଲି। ହେଲେ ବର୍ଷା ହେଇଗଲା। ବର୍ଷା ହେଇଗଲା, ଗୋଟେ ଏବେ ଠିଆ ହେବାକୁ ପଡ଼ୁଛି ଗୋଟେ ସାଇଡ଼୍ରେ। ବର୍ଷା କମିଲେ, ଦେଖିପାରୁଥିବେ, ବର୍ଷା କମିନି, ଆହୁରି ବର୍ଷା ହେଉଛି। ଗୋଟେ ଦୋକାନ ସାଇଡ଼୍ରେ ମାନେ ଠିଆ ହେଇଛି, ଗୋଟେ ଦୋକାନ ପିଣ୍ଡା ଉପରେ। ଆଉ ବର୍ଷା ଟିକେ କମିଲେ ତାପରେ ମୁଁ ଯିବି ପୋଲିସ କଲୋନୀ। ଚାଲି ଚାଲି ଯିବାକୁ ପଡ଼ିବ। ଏଇଠୁ 2 କିଲୋମିଟର ମୁଁ ଆସିଲିଣି, ଆଉ 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ସେଇଟା ପାଇଁ ଏବେ ଚାଲ, ପୋଲିସ କଲୋନୀ ଯାଇକିରି ଆପଣମାନଙ୍କୁ ଦେଖେଇବି ପୋଲିସ କଲୋନୀ କେଇ ଭଳିଆ। ମାନେ ସୁରାଟରେ ସକାଳୁ ଏତେ ବର୍ଷା ହେଉଛି, ମାନେ ମାନେ ରୋଡ଼ରେ ପୁରା ପୁରା ଆଣ୍ଠେ ନାଖେ ପାଣି ହେଇଗଲାଣି। ମାନେ କ୍ୟାମେରାର ଅନ୍ଧାରକୁ କିଛି ଦିଶୁନି ମୋତେ। ପୋଲିସ କଲୋନୀ ଯିବାକୁ ପଡ଼ିବ। ପାଖାପାଖି ଆସିଲିଣି, ଓଦା ହେଇ ଆସିଲି ହାରି। ଆପଣମାନେ ଦେଖୁଥିବେ, ଯେଉଁ ଲାଇଟ୍ ଜଳୁଛି, ସେ ପୁରା ସେ ଯାଏଁ ଯିବାକୁ ପଡ଼ିବ ମୋତେ। କିନ୍ତୁ ବର୍ଷା ଜୋରିଆ ହେଉଛି, ମୁଁ ଯାଇପାରୁନି। କାହିଁକିନା ଯେଉଁ ଯାଉ ମୁଁ ଗାଡ଼ି ଦେଇଛି, ସିଏ ଅନଲାଇନ୍ କାମ କରୁଛି ସକାଳୁ। ଆଉ ଟିକେ ହେଲେ ସିଏ ପଳେଇବ। ଜଲ୍ଦି ଯାଇକି ମୋତେ ଗାଡ଼ି ଆଣିବାକୁ ପଡ଼ିବ, ନହେଲେ ସିଏ ପଳେଇଲା ଆଉ ମୋତେ ଗାଡ଼ି ମିଳିବନି। ସେଇଟା ପାଇଁ ବର୍ଷାର ଓଦା ହେଇ ଏବେ ଯିବାକୁ ପଡ଼ିବ। ବର୍ଷାଟା ଟିକେ ଯଦି ଛାଡ଼ିଥାନ୍ତା ବେଲେ ଜଲ୍ଦି ଯାଇଥାନ୍ତି। କିନ୍ତୁ ବର୍ଷା ଏତେ ଜୋର ହେଉଛି ଯେ ଛାଡ଼ିବାର ନାଁ ଏକା ନେଉନି ସେ। ଦେଖିପାରୁଥିବେ ପୁରା ଆମର ସୁରାଟରେ କ'ଣ ଗୋଟେ ନା, ବର୍ଷା ଯଦି ଅଧିକ ହେଲା, ରୋଡ଼ରେ ଆଣ୍ଠେ ନାକେ ପୁରା ପାଣି ହେଇଯାଉଛି। ସେଇଟା ପାଇଁ ଚାଲି ଯିବାଟା ବି ମହା କଷ୍ଟ ହେଉଛି। ପୁରା ରୋଡ଼ରେ ଦେଖିପାରୁଥିବେ, ପାଣି ପୁରା ହେଇଯାଇଛି। ବଡ଼ କଷ୍ଟରେ ଯିବାକୁ ପଡ଼ିବ। ମୁଁ ବି ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ପ୍ୟାଣ୍ଟ ବି ଟେକିକି ଯିବାକୁ ପଡ଼ିବ ରୋଡ଼ରେ ପୁରା। ସୁରାଟରେ ତ ସବୁଆଡ଼େ ଦେଖିବ, ବର୍ଷା ହେଇଗଲେ ପୁରା ପୁରା ହାଲତ ଖରାପ ହେଇଯାଉଛି ସୁରାଟର। କୁଆଡ଼େ ବି ପାଣି ଯାଉନି ରୋଡ଼ରେ। ଦେଖନ୍ତୁ, ଏଇଠି ବି ପାଣି ଏବେ ରହିଗଲାଣି। ଅନ୍ଧାରୁ କିଛି ଦିଶୁନି। ଜଲ୍ଦି ଗଲେ, ନହେଲେ ସିଏ ଯେଉଁ ଯାଉ ମୁଁ ଗାଡ଼ି ଦେଇଛି, ସିଏ ପଳେଇଲା ବେଲେ ମୋତେ ଆଉ ଥରେ ଗାଡ଼ି ମିଳିବନି। ସନ୍ଧ୍ୟା 7ଟା 8ଟା ବେଳକୁ ଗାଡ଼ି ମିଳିବ। କିନ୍ତୁ ସକାଳେ ବି ହେଉନି, ଟିକେ ଟିକେ ଅନ୍ଧାରିଆ ହେଇକି ଅଛି। ଏବେ ଟିକେ ଟିକେ ଉଜ୍ଜଳ ହେଇ ଆଇଲାଣି, କିନ୍ତୁ ବର୍ଷା ଜୋରିଆ ହେଉଛି, ସେଇଟା ପାଇଁ ଏବେ ଯାଇ ହେଉନି। ଆଉ ଦେଖିବା, ବର୍ଷା ଯେତେବେଳେ ଛାଡ଼ିବ ସେତେବେଳେ ଯିବା। କାହିଁକିନା ସିଏ ଯଦି ପଳେଇଲା ବେଲେ ମୋତେ ଆଉ ବାଇକ୍ ଏବେ ମିଳିବାର ଚାନ୍ସ ନାହିଁ। ଆଉ ଥରେ ରାତି 8ଟା 9ଟା ବେଳକୁ ସିଏ ଆସିବ, ଆସିଲେ ତାକୁ ବାଇକ୍ ମିଳିବ। ଏବେ ଜଲ୍ଦି ଯାଇକିରି ଜଲ୍ଦି ମୋତେ ବାଇକ୍ ଆଣିଲେ ମୁଁ ସକାଳ 8ଟାକୁ କାମକୁ ଯିବାକୁ ପଡ଼ିବ ମୋତେ। ବାଇକ୍ ଜଲ୍ଦି ଆଣିଲେ, ନହେଲେ ତ ମୋର ଆଜିର ଗୋଟେ ହାଜିରି କଟିଯିବ ବୋଲେ 700 800 ଟଙ୍କା ମିଳୁଛି, ପୁରା ପଳେଇବ। 8ଟା ଟାଇମ୍ ବାଇ ଟାଇମ୍ କମ୍ପାନୀରେ ପୁରା ପହଞ୍ଚିବାକୁ ପଡ଼ିବ। ଦେଖିବା, ପୋଲିସ କଲୋନୀ ପାଖାପାଖି ଆସିଲିଣି। ଆପଣମାନେ ଦେଖୁଥିବେ, ସେ ଯେଉଁ ରେଡ୍ ଲାଇଟ୍ ଲାଗିଛି, ସେଠି ମୋତେ ଯିବାକୁ ପଡ଼ିବ। କିନ୍ତୁ ବର୍ଷା କାରଣରୁ ମୁଁ ଯାଇପାରୁନି। ଟିକେ ଛାଡ଼ିବ, ତାପରେ ଯିବା। ଦେଖିବା, ପୋଲିସ କଲୋନୀ ବି ପାଖାପାଖି ପଳେଇ ଆସିଲିଣି ଆଉ ଅଳ୍ପ ବାଟ ରହିଲା। କିନ୍ତୁ ବର୍ଷା ଜୋରିଆ ହେଉଛି, ଯାଇ ହେଉନି କିଛି। ଫାଇନାଲି ଏବେ ପୋଲିସ କଲୋନୀ ପହଞ୍ଚି ଯାଇଛି। ପୋଲିସ କଲୋନୀ ଦେଖିପାରୁଥିବେ, ଏଇଟା ହେଲା ପୋଲିସ କଲୋନୀ, ମାନେ ଚାର ରାସ୍ତା କହୁଛନ୍ତି ଏଇଟାକୁ। ଏଇଠି ବର୍ତ୍ତମାନ ପହଞ୍ଚି ଯାଇଛି, କିନ୍ତୁ ବର୍ଷା ଜୋରିଆ ହେଉଛି। ମୁଁ ପୁରା ଓଦା ହେଇ ଆସିଲି ହାରି, କିନ୍ତୁ ଜଲ୍ଦି ମୋତେ ଯାଇକିରି ବାଇକ୍ ଆଣିବାକୁ ପଡ଼ିବ। ବର୍ଷା ବି ଛାଡ଼ୁନି ସେମିତି, ମାନେ ଜୋରିଆ ବର୍ଷା ହେଇ ରୋଡ଼ରେ ପୁରା ପାଣି ହେଇଯାଇଛି। ପୁରା ପ୍ୟାଣ୍ଟ ପୁରା ପୁରା ଆଣ୍ଠେ ପର୍ଯ୍ୟନ୍ତ ପୁରା ପାଣି ଆସୁଛି। ଆଉ ଜଲ୍ଦି ଯାଇକି ମୋତେ ବାଇକ୍ ଆଣିବାକୁ ପଡ଼ିବ। ପୋଲିସ କଲୋନୀ ବର୍ତ୍ତମାନ ପହଞ୍ଚି ଯାଇଛି। ମାନେ 4 କିଲୋମିଟର ରାସ୍ତାରୁ, ମାନେ 4 କିଲୋମିଟର ମୁଁ ଆସିଲି ବର୍ତ୍ତମାନ। ମାନେ ଏଇଠି ସୁରତରେ ଗୋଟେ ଡର, ମାନେ ଯଦି ଅନ୍ଧାର ହେଇଥିବ ବୋଲେ କୁକୁର ଅନୁ। ମାନେ ସୁରତର ସବୁଠୁ ଡେଞ୍ଜର କୁକୁର ଜାଗତର। କାହିଁକିନା ମୋତେ ଗୋଟେ ଥର ଚୋବେଇ ଦେଲା, ମୁଁ 14ଟା ଇଞ୍ଜେକ୍ସନ୍ ଦେଇଛି ସିଭିଲ୍ ମେଡ଼ିକାଲ ସୁରତରେ। ସେଇଟା ପାଇଁ ଭାଇ, ସୁରଟରେ ଯେଉଁମାନେ ରହୁଛନ୍ତି, ରାତିରେ ଆପଣମାନେ ତ ଜାଣିଥିବେ କୁକୁର ମାନେ କେମିତି, ରାତିରେ କିଏ ବେଶୀ ବାହାରନ ବାହାରକୁ। ବର୍ତ୍ତମାନ ଏବେ ପହଞ୍ଚି ଯାଇଛି, ଆଉ ଅଳ୍ପ ବାଟ ରହିଲା। ଅଳ୍ପ ବାଟରେ ଯାଇକିରି ତ ଆମର ଶଙ୍କର ଭାଇର ଦୁଇ ତିନିଟା ଗଳି ଛାଡ଼ିକିରି ତାଙ୍କ ଘର ଆସୁଛି। ସେ ଘରୁ ଯାଇକିରି ସେ ଭାଇମାନେ ଅବିନା ଚାର ରାସ୍ତାରୁ ଆସିକିରି ପୋଲିସ କଲୋନୀ ଆସିଲି, 2 ଘଣ୍ଟା ଲାଗିଗଲା। 3-4 କିଲୋମିଟର ହେବ, କିନ୍ତୁ ସେଇଠୁ ଏଇଠି ଆଇଲା ଭିତରେ ସକାଳ ହେଇଯାଇଛି। ଦେଖିପାରୁଥିବେ, ମାନେ ଅଳ୍ପ ଅଳ୍ପ ସକାଳ ହେଇଯାଇଛି। ମାନେ ତାଙ୍କ ଘରୁ ଗଲାବେଳକୁ ପୁରା ହେଇଯିବ ଟାଇମ୍। ପାଖାପାଖି ପଳେଇ ଆସିଲିଣି, କିନ୍ତୁ ବର୍ଷା ଛାଡ଼ିବାର ନାଁ ନେଉନି। ଆଉ ଦେଖିବା, ପୁରା ଓଦା ହେଇ ଦୋକାନ ମାନେ ଏମିତି ସାଇଡ଼୍ରେ ରହି ରହି ପଳେଇ ଆସିଛି। ବର୍ଷା କେତେବେଳେ ଛାଡ଼ିବ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଓଦା ହେଇ ହେଇ ମୋତେ ତ ଯିବାକୁ ପଡ଼ିବ, କାହିଁକିନା ସକାଳ 8ଟା କାମ, ଏବେ 6ଟା ହେଇଗଲା। ଅଳ୍ପ ଅଳ୍ପ ସକାଳ ବି ହେଇଗଲାଣି। 2 ଘଣ୍ଟା ଭିତରେ ମୋତେ ବାଇକ୍ ଧରିକିରି କାମକୁ ଯିବାକୁ ପଡ଼ିବ, କାହିଁକିନା ନହେଲେ ମୋର ଗୋଟେ ଦିନର ପଇସା ପୁରା ପଳବ। ସେଇଟା ପାଇଁ ବର୍ଷା ତ ଛାଡ଼ୁନି, ପୁରା ପାଣି ହେଇଗଲାଣି, କିନ୍ତୁ ଯିବାକୁ ପଡ଼ିବ। ଓଦା ହେଇ, ମାନେ ଓଦା ହେଇ ଯିବାକୁ ପଡ଼ିବ ମୋତେ। ଏବେ ଦୁଃଖ ଲାଗୁଛି, 4 କିଲୋମିଟର ଆଇଲି ଏତେ, ମାନେ ଫାଷ୍ଟ ଭିଡ଼ିଓରେ ମୋର ବର୍ଷା ହେଇଗଲା ଆଉ ଭିଡ଼ିଓ ବି ସାଇଜରେ ବନେଇ ପାରିଲିନି। ଫାଇନାଲି ଭାଇ, ଆମ ଶଙ୍କର ଭାଇର ଘରେ ପହଞ୍ଚି ଯାଇଛି, ଗାଡ଼ି ଚାବି ମିଳିଯାଇଛି। ଆମ ଶଙ୍କର ଭାଇ ଦେଖିପାରୁଥିବେ ଶୋଇଛି, ଯେନ୍ତା ଉଠୁନି ପିଲାଟା। ଜଳିଆ ଖାଇବା ଡାକିଲେ ହେଲେ ଉଠୁନି। ଭାଇ, କିଛି କହିବାର ଅଛି ଭାଇ? ଏତେ ଓଦା ହେଇକି ଆଇଲି 4 କିଲୋମିଟର ଭାଇକା। ନାଇଁ ଭାଇ। ହଁ। ଚାବି ହେଇଗଲାଣି। ନିଦ ବାଳରେ କହିଦେଲା ଚାବି ଅଛି ବୋଲି। ଏତେ ନିଦ ହେଇଯାଇଛି ଆମ ଭାଇ। କୋଉଠି ଅଛି ଚାବି? ଏ ଶଙ୍କର, କୋଉଠି? ଦୁଇଟା ନାହିଁ। ଏଇଟା ନାହିଁ ଗାଇଜ। ଆମର ଏବେ ଗାଡ଼ି ହେଇଯାଇଛି। ଆମ ଶଙ୍କର ଭାଇ ଏବେ ଉଠିଲା, ଗାଡ଼ି ଫାଡ଼ି ସାଇଡ୍ କରୁଛି। ଦେଖିପାରୁଥିବେ, ଏଇଟା ତା ଗାଡ଼ି, this is ମୋ ଗାଡ଼ି ଏଇଟା। ସେ ସ୍କୁଟିଟା କାଢ଼େ ସିଆଡ଼େ। କ'ଣ ଆଗକୁ କାଢ଼ୁନୁ ଗାଡ଼ି? ହେଲେ ଆମର ଗାଡ଼ି ଭାରି ପଡ଼ୁଛି। ଶଙ୍କର ଭାଇର ମୋର ପଳେଇ ଆସୁଛୁ ନାସ୍ତା ଖାଇବାକୁ। ଦେଖିପାରୁଥିବେ, ଆମ ଶଙ୍କର ଭାଇ ବରା ଉପମା ଖାଉଛି, ମୋର ପୁରୀ ଉପମା ଖାଉଛୁ। ବର୍ତ୍ତମାନ ପଳେଇ ଆଇଛୁ ଗୋଟେ, ଆମ ବାଇକ୍ ସେଇଠି ଅଛି। ଆଉ ଏବେ ଶଙ୍କର ଭାଇ ବାଇକ୍ ଦେଲା, ଏବେ ଦୁଇ ଜଣ ଯାକ ବଜଉଛୁ। ନାସ୍ତାଟା କି ନେଇଛି ଶଙ୍କର ଭାଇ, କିଛି କହିବାକୁ ଅଛି? ମସ୍ତ ମସ୍ତ ହେଇଛି କହୁଛି। ଫାଇନାଲି ଏବେ ଆମେ ଘରକୁ ମୁଁ ପଳେଇ ଆସିଛି। ଆଉ ଏ ଦେଖିପାରୁଥିବେ ଘର ଆମର। ଆଉ ମୋର ଏବେ ଏଠି ମୁଁ ଭିଡ଼ିଓ ସରେଇଦେବି, କାହିଁକିନା ମୁଁ ଏ ଭିଡ଼ିଓ ନୂଆରେ ପକେଇଛି। ଯଦି ଭୁଲ ହେବ